ହାଏ ଫ୍ରେଣ୍ଡସ୍, ଲାଟେଷ୍ଟ ମଲ୍ଟି ଭିଡ଼ିଓଜରେ ମୁଁ ବିମଲ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇଆଇଛି ଜିମେଲ୍ ଆକାଉଣ୍ଟର ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତାହା କିପରି ପୁନର୍ବାର ରିସେଟ୍ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ କରି ଦେଖି ନିଅନ୍ତୁ ଏବଂ ଯଦି ଆପଣ ଆମର ଏହି ଲାଟେଷ୍ଟ ମଲ୍ଟି ଭିଡ଼ିଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଏବେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍ ଉପରେ କ୍ଲିକ୍ କରି ଜିମେଲ୍ ସାଇନ୍ ଇନ୍ ଟାଇପ୍ କରିଦିଅନ୍ତୁ ଏବଂ ଏଣ୍ଟର କରି ଆଗକୁ ବଢ଼ନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଏକ ନ୍ୟୁ ପେଜ୍ ଓପନ୍ ହୋଇଯାଇଛି। ଏହି ନ୍ୟୁ ପେଜ୍ରେ ଆପଣ ଗୁଗଲ୍ ଲଗ୍ଇନ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ଏଠାରେ ଦେଖନ୍ତୁ, ଇମେଲ୍ ଅର୍ ଫୋନ୍ କୋଠରୀରେ ଆମକୁ ଇମେଲ୍ ଆଇଡ଼ି କିମ୍ବା ଫୋନ୍ ନମ୍ବର ଦେବାକୁ ପଡ଼ିଥାଏ। ଯେହେତୁ ଆମେ ଇମେଲ୍ ଆଇଡ଼ି ଆଉ ଫୋନ୍ ନମ୍ବରଟି ଭୁଲି ଯାଇଛୁ, ତେଣୁକରି ଆମକୁ ଫରଗେଟ୍ ଇମେଲ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିବାକୁ ହେବ। ତେବେ ଚାଲନ୍ତୁ, ଫରଗେଟ୍ ଇମେଲ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ଏଠାରେ ଆପଣଙ୍କ ସାମ୍ନାରେ ଆଉ ଏକ ନ୍ୟୁ ପେଜ୍ ଓପନ୍ ହୋଇଯାଇଛି। ଏହି ନ୍ୟୁ ପେଜ୍ରେ ଆପଣଙ୍କୁ ଆପଣଙ୍କର ପ୍ରିଭିୟସ୍ ଜିମେଲ୍ ଉପରେ ରେଜିଷ୍ଟର୍ଡ଼ ଥିବା ମୋବାଇଲ୍ ନମ୍ବର କିମ୍ବା ରିକଭରି ଇମେଲ୍ ଆଇଡ଼ିଟିକୁ ଏଠାରେ ଇନପୁଟ୍ କରିବା ପାଇଁ କୁହାଯାଇଛି। ତେବେ ଚାଲନ୍ତୁ, ମୁଁ ଏଠାରେ ଆପଣଙ୍କୁ ରେଜିଷ୍ଟର୍ଡ଼ ମୋବାଇଲ୍ ଦ୍ୱାରା କିପରି ଆପଣ ଆପଣଙ୍କର ଜିମେଲ୍ ଆଇଡ଼ିଟିକୁ ରିକଭର୍ କରିପାରିବେ, ସେ ବିଷୟରେ ପ୍ରଥମେ ସମ୍ପୂର୍ଣ୍ଣ ସୂଚନା ଦେଇଦେଉଛି। ତେବେ ଚାଲନ୍ତୁ, ଫରଗେଟ୍ ମେଲ୍ ଆଇଡ଼ି ଉପରେ ରେଜିଷ୍ଟର ଥିବା ମୋବାଇଲ୍ ନମ୍ବରଟିକୁ କୋଠରୀ ଭିତରେ ଇନପୁଟ୍ କରାଇ ନେକ୍ସଟ ଉପରେ କ୍ଲିକ୍ କରି ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଉ ଏକ ନ୍ୟୁ ପେଜ୍ ଓପନ୍ ହୋଇଯାଇଛି, ଯେଉଁଠାରେ ଆମକୁ ଆମର ଗୁଗଲ୍ ଆକାଉଣ୍ଟ ଉପରେ ଦିଆଯାଇଥିବା ପୁରା ନାମଟିକୁ ଏଠାରେ ଏଣ୍ଟର କରି ନେକ୍ସଟ ଉପରେ କ୍ଲିକ୍ କରିବାକୁ କୁହାଯାଇଛି। ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି। ଏଠାରେ ଆପଣ ଆପଣଙ୍କର first name, last name input କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କୁ ଗୋଟେ ଓଟିପି ପ୍ରାପ୍ତ ହେବ। ସେଇ ଓଟିପିଟିକୁ ଆପଣଙ୍କର ମୋବାଇଲ ଅଟୋମେଟିକ୍ କ୍ୟାଚ୍ କରିନେବ। ଏହାପରେ ଆପଣ ନେକ୍ସଟ ପେଜ୍କୁ ଚାଲିଯିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟ ପେଜ୍କୁ ସକ୍ସେସଫୁଲି ଚାଲି ଆସିଛେ। ଏଠାରେ ଆମେ ଭୁଲି ଯାଇଥିବା ଆମର ଇମେଲ୍ ଆଇଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିସାରିଛୁ। ତେବେ ଚାଲନ୍ତୁ, ଏବେ ଏଣ୍ଟର your password କୋଠରୀ ଭିତରେ ପାସୱାର୍ଡ଼ଟିକୁ ଏଣ୍ଟର କରି ନେକ୍ସଟ ଉପରେ କ୍ଲିକ୍ କରି ଦେଖିନେବା ଆମର ଇମେଲ୍ ଆଇଡ଼ି ଖୋଲୁଛି କି ନାହିଁ। ଏବେ ଫ୍ରେଣ୍ଡସ୍, ଏହି ଇଣ୍ଟରଫେସ୍ଟିକୁ ଦେଖି ଆପଣ ଏବେ ବୁଝିପାରୁଥିବେ, ଆମର ଦେଇଥିବା ପାସୱାର୍ଡ଼ଟି ରଙ୍ଗ ଶୋ କରୁଛି, କାରଣ ଆମେ ଅଲରେଡ଼ି ଆମର ପାସୱାର୍ଡ଼ଟିକୁ ଭୁଲି ସାରିଛୁ। ଏହି ପାସୱାର୍ଡ଼ଟିକୁ ପୁନର୍ବାର ରିସେଟ୍ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବାକୁ ହେବ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆମ ସାମ୍ନାରେ ଆଉ ଏକ ଏମିତି ନ୍ୟୁ ପେଜ୍ ଓପନ୍ ହୋଇଯାଇଛି। ଏହି ନ୍ୟୁ ପେଜ୍ରେ ଆମକୁ ଆମର ଗୁଗଲ୍ ଆକାଉଣ୍ଟ ଉପରେ ଶେଷ ଥର ପାଇଁ ୟୁଜ୍ କରିଥିବା ପାସୱାର୍ଡ଼ଟିକୁ ଏଣ୍ଟର କରିବା ପାଇଁ କୁହାଯାଇଛି। ଯେହେତୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପାସୱାର୍ଡ଼ଟିକୁ ଭୁଲି ଯାଇଛୁ, ତେବେ ଆମକୁ ଟ୍ରାଏ ଆନାଦର ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ କୋଶ୍ଚିନ୍ କରାଯାଇଛି, ଏହା ଆପଣ କି ଆପଣଙ୍କର ଆକାଉଣ୍ଟଟିକୁ ପୁନର୍ବାର ପାଇବାକୁ ଚେଷ୍ଟା କରୁଛନ୍ତି? ଯେହେତୁ ହଁ, ଆମେ ଆମର ଆକାଉଣ୍ଟଟିକୁ ପାଇବାକୁ ଚେଷ୍ଟା କରୁଛୁ, ତେବେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଟ୍ରାଏ ଆନାଦର we ଉପରେ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ଏଠାରେ ଆପଣଙ୍କ ସାମ୍ନାରେ ଆଉ ଏକ ନ୍ୟୁ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣ ଆପଣଙ୍କର ଜିମେଲ୍ ଆଇଡ଼ି ଉପରେ ରେଜିଷ୍ଟର୍ଡ଼ ଥିବା 10 ଅଙ୍କ ମୋବାଇଲ୍ ନମ୍ବରର ଶେଷ ଦୁଇ ଅଙ୍କ ନମ୍ବରଟିକୁ ଚେକ୍ କରିନିଅନ୍ତୁ। ଯଦି ଏହା ଠିକ୍ ଅଛି, ତେବେ ଆପଣ ଏଠାରେ ଦୁଇଟି ମାଧ୍ୟମରେ ଆପଣଙ୍କ ମୋବାଇଲ୍ ଉପରେ ଭେରିଫିକେସନ୍ କୋଡ଼୍ ପାଇପାରିବେ। ପ୍ରଥମଟି ହେଉଛି ଟେକ୍ସଟ ମାଧ୍ୟମରେ, ସେକେଣ୍ଡଟି ହେଉଛି କଲ୍ ମାଧ୍ୟମରେ। ଏହା ଆପଣ ଆପଣଙ୍କର ପସନ୍ଦ ହିସାବରେ ଚୟନ କରିବେ। ଯଦି ଆପଣ ଟେକ୍ସଟ ଅପସନ୍ଟିକୁ ଚୟନ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲରେ ଏକ ଟେକ୍ସଟ ଭେରିଫିକେସନ୍ କୋଡ଼୍ ପ୍ରାପ୍ତ ହେବ। ଏହାଛଡ଼ା ଯଦି ଆପଣ କଲ୍ ମାଧ୍ୟମରେ ଏହି ସୁବିଧାଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନମ୍ବରକୁ ଏକ କଲ୍ ଯିବ। ସେଥିରେ ଆପଣଙ୍କୁ ଆପଣଙ୍କର ଭେରିଫିକେସନ୍ କୋଡ଼୍ କୁହାଯିବ, ତାହା ଆପଣ ନୋଟ୍ କରିନେବେ। ତେବେ ଚାଲନ୍ତୁ, ଆମେ ଏଠାରେ ଟେକ୍ସଟ ଅପସନ୍ଟିକୁ ବାଛି ନେଉଛୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋବାଇଲ ଉପରେ ଏକ ଟେକ୍ସଟ ଭେରିଫିକେସନ୍ କୋଡ଼୍ ପ୍ରାପ୍ତ ହୋଇଛି। ଆମେ ଏହି କୋଡ଼୍ଟିକୁ ଏହି ବକ୍ସ ଭିତରେ ଫିଲ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହିପରି ଆଉ ଏକ ନ୍ୟୁ ପେଜ୍ ଓପନ୍ ହୋଇଯିବ। ଏହି ନ୍ୟୁ ପେଜ୍ରେ ଆପଣ ଆପଣଙ୍କ ପସନ୍ଦର ପାସୱାର୍ଡ଼ ଇନପୁଟ୍ କରି ସେ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ଆପଣମାନଙ୍କୁ ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି, ତାହା ଟିକେ ଧ୍ୟାନ ସେ ଶୁଣନ୍ତୁ। ପାସୱାର୍ଡ଼ ମିନିମମ୍ 8 ଅଙ୍କ ବିଶିଷ୍ଟ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 20 ଅଙ୍କ ବିଶିଷ୍ଟ ହେଇଥିବା ଦରକାର। ଏହି ପାସୱାର୍ଡ଼ରେ ଆପଣଙ୍କୁ ମିକ୍ସ ଆଲଫାବେଟ୍ସ, ନମ୍ବର୍ସ ଏବଂ ସିମ୍ବଲ୍ସ ୟୁଜ୍ କରିପାରନ୍ତି। ଯଦି ପାସୱାର୍ଡ଼ ଦେବା ସମୟରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତେବେ ଆପଣ ଏକ୍ଜାମ୍ପଲ୍ ବକ୍ସରେ ଦିଆଯାଇଥିବା ପାସୱାର୍ଡ଼ଟିକୁ ଫଲୋ କରି ସେହି ଟାଇପ୍ର ଆପଣଙ୍କ ପସନ୍ଦର କିଛି ପାସୱାର୍ଡ଼ ଇନପୁଟ୍ କରି ଏହାପରେ ସେଭ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଠାରେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମର ଭୁଲି ଯାଇଥିବା ଜିମେଲ୍ ଆକାଉଣ୍ଟଟିକୁ ସମ୍ପୂର୍ଣ୍ଣ ଭାବରେ ରିକଭରି କରିସାରିଛୁ। ଯଦି ଆପଣ ଆପଣଙ୍କର ଆକାଉଣ୍ଟଟିକୁ ବର୍ତ୍ତମାନ ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ତେବେ ଡାହାଣ ପାଖରେ ଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ sign out of all accounts ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି ସାଇନ୍ ଆଉଟ୍, ସେକେଣ୍ଡଟି ହେଉଛି ରିମୁଭ୍ ଆନ୍ ଆକାଉଣ୍ଟ। ଯଦି ଆମେ ଏଠାରେ ସାଇନ୍ ଆଉଟ୍ କରୁଛନ୍ତି, ତେବେ ଆମେ ଆମ ଆକାଉଣ୍ଟରୁ ଏକ୍ଜିଟ୍ ହୋଇଯିବା ଏବଂ ଯଦି ଆମେ ରିମୁଭ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆମେ ଡିଭାଇସ୍ଟିରୁ ଏକ୍ଜିଟ୍ ହୋଇଯିବା। ଏଠାରେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆମେ ଏଠାରେ ସାଇନ୍ ଆଉଟ୍ କରୁଛନ୍ତି, ତେବେ ଆମ ଡିଭାଇସ୍ ଉପରେ ଥିବା ସମସ୍ତ ଡାଟାର ଏଠାରେ କୌଣସି ଅସୁବିଧା ହୋଇନଥାଏ। ବଟ୍ ଯଦି ଆମେ ଏଠାରେ ରିମୁଭ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଥାଉ, ତେବେ ଆମର ଇମେଲ୍ ଆଇଡ଼ି ଉପରେ ଥିବା ସମସ୍ତ ଡାଟା, ଯେମିତିକି mobile numbers, emails, photos and videos ଏବଂ କିଛି ଏମିତି ଇମ୍ପୋର୍ଟାଣ୍ଟ ଫାଇଲ୍ସ ସବୁ ଏଥିରୁ ରିମୁଭ୍ ହୋଇଯାଇଥାଏ। ଏହାପରେ ଆମକୁ ଏହି ଡିଭାଇସ୍ଟି ଉପରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ, ଆମେ ଏଠାରେ ସାଇନ୍ ଆଉଟ୍ କରି ଆକାଉଣ୍ଟଟିକୁ ଏକ୍ଜିଟ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠାରେ ସକ୍ସେସଫୁଲି ସାଇନ୍ ଆଉଟ୍ ହୋଇସାରିଛୁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତାହା ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତେବେ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କର ସମସ୍ତ ପ୍ରକାରର ଅସୁବିଧାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବାକୁ ଚେଷ୍ଟା କରିବୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।